ପୁଅକୁ ନିଅନ୍ତୁ, ମୁଁ ଭାଜି ଦଉଛି। ନା, ପୁଅ କଣ ନାନି, ତମେ ଚୁଲିରେ ଭାଜି ପାରିବନି, କଳା ପଡିଯିବ କରିବ। ମୁଁ ଭାଜିଦେବି ଚୁଲିର, ଆଉ କେବେ ଚୁଲିରେ ଭାଜି ପାରିବନି। ଆମ ବେଳକୁ ସିନା ଚୁଲି ଥିଲା, ତମର କଣ ଚୁଲି ଅଛି? ତମର ତ ଗ୍ୟାସ୍ ହେଇଗଲା, ହିଟର ହେଇଗଲା, ଆଉ ତମର ରୋଷେଇ କରିବ। ଆମେ ବୁଢିଆଡି ହେଲୁ, ଚୁଲିରେ ରୋଷେଇ କରିବୁ, ଦେଖିବ ଶିଖିବ କରିଥାନ୍ତା, କରିପାରିବେନି। ତମର ତ ଗ୍ୟାସ୍ ହେଇଗଲା, କରିବ ଆଉ। ମୋ ପୁଅର ଛତୁଆ ପ୍ରସ୍ତୁତ ପାଇଁ ମୁଁ ପିସ୍ତା ବାଦାମ ଭଲ ଭାବରେ ଭାଜିଦେଲି ଏବଂ ଚିନା ବାଦାମ ଭାଜିବା ସହିତ କାଜୁକୁ ଭଲ ଭାବରେ ଭାଜିଦେଲି। ଭଜା ସୁଲାରୁ ଚୁପା ଛଡ଼େଇବା ପାଇଁ ତାକୁ କ'ଣ କଲି ନା, କୁଲା ସାହାଯ୍ୟରେ ଭଲ ଭାବରେ ପାଛୋଟି ଦେଲି, ଯାହାଦ୍ୱାରା ସୁଲାରୁ ଚୁପା ଭଲ ଭାବରେ ଅଲଗା ହେଇଗଲା। ସବୁ ମିକ୍ସ କରିସାରିଲା ପରେ ଗୋଟେ ଜିନିଷ ଗହମ ଦେଖିବା ପାଇଁ ଭୁଲି ଯାଇଥିଲି। ଯଦି ମୋ ପୁଅ ପାଇଁ କିଛି ବେଟର୍ ହେବ, ଅନ୍ୟ କିଛି ଜିନିଷ ଆଡ଼୍ କରିବା ପାଇଁ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। 4 କିଲୋ ଚୁଡ଼ା ଆଣିଥିଲି, ସେଥିରୁ ପ୍ରାୟ କିଲେ ତ ତୁଷ ବାହାରିଗଲା। ମୋର ତ ବହୁତ ଲସ୍ ହେଇଗଲା। ବିସ୍କୁଟ ଏବଂ ତାଳ ମିଶ୍ରି ସବୁ କିଛି ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଛତୁଆ ବି ପ୍ରସ୍ତୁତ ହେଇଗଲା। ମୋ ସାନ ଯା ତାକୁ ଚଲା ମାଧ୍ୟମରେ ଭଲ ଭାବରେ ଚଲେଇ ଦେଲେ, କାହିଁକିନା ସେ ଛୋଟ ଛୁଆ, ଖାଇବା ପାଇଁ ଅସୁବିଧା ହେବ। ବୋଉ, ଭଲ ସେ ଠିପିରି ଦେବେ ଛତୁଆ ଡବାର। ହେଲେ ଭଲ ସେ ଦେଇନି ନା କଣ? ଦେଖନ୍ତୁ, ଟାଇଟ୍ ଅଛି ନା କଣ, ନହେଲେ ପବନ ହାୱା ବାଜିକି ମୋ ଛୁଆର ଛତୁଆ ଖରାପ ହେଇଯିବ। ଲୋ ମା, ମୁଁ ଏ ଭଲସେ ଦେଇଥିଲି ଟିପା। ଆଉ ହେଇଛି, ତମେ ତ କାଜୁ ପକେଇଛ, ବାଦାମ ପକଉଛ, ଗହମ ପକଉଛ, ସବୁ ମୁଲ ପକଉଛ, ସବୁଆଡ଼େ ଭେରାଇଟି ଜିନିଷ କରିଦଉଛ। ମୋ ପୁଅ ଫେଣେ ଖାଲି ଚୁଡ଼ା ଭାଜି ଦେଇକି ତ ମୁଁ ଛୁଆଙ୍କୁ ଖୋଇ ଦଉଥିଲି। ମୋ ପୁଅ ମଣିଷ ହେଲେନି, ତମ ପୁଅଙ୍କୁ ସବୁ ଏତେ ଏତେ ପ୍ରକାର କରିକି ଖୋଇ ଦଉଛ।